କ'ଣ ଆମେ ଏମିତି ଏକ ସୋସାଇଟିରେ ରହୁଛେ ଯେଉଁଠି ଆମର ନାରୀ ଝିଅ ତଥା ଆମ ମା ଭଉଣୀମାନେ ଆମ ଏଇ ସୋସାଇଟିରେ ସୁରକ୍ଷିତ ତ? ଆମେ ତାଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା ନାଁରେ ଆମେ ତାଙ୍କୁ ମରଣ ମୁହଁକୁ ଠେଲି ଦେଉନେ ତ? ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ 2022ର ରିପୋର୍ଟ ଅନୁଯାୟୀ ଭାରତରେ ମିସିଂ ହୋଇଥିବା ଲୋକମାନଙ୍କ ମଧ୍ୟରେ ଶତକଡ଼ା 75% ହେଉଛନ୍ତି ଆମର ନାରୀ ଏବଂ ପ୍ରତିଦିନ ହାରାହାରି ହିସାବରେ ଭାରତରେ 170ରୁ 172 ଜଣ ଝିଅଙ୍କର ମିସିଂ କେସ୍ ରିପୋର୍ଟ ହେଉଛି ଏବଂ ଏହି ମିସିଂ କେସ୍ ରିପୋର୍ଟ ହେଉଥିବା ଆକଳନ ଅନୁସାରେ ପ୍ରଥମେ ମହାରାଷ୍ଟ୍ର, ତାପରେ ମଧ୍ୟପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ ତିନୋଟି ଯାକ ପ୍ରଥମ ସ୍ଥାନରେ ରହିଛି। ଏଥିରେ କିଛି NGO, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତଥା କିଛି ଖରାପ ମାନସିକତା ରଖୁଥିବା ଲୋକ ଇନଭଲ୍ଭ ଥାନ୍ତି, ଯିଏ ଆପଣଙ୍କୁ କିଛି ଅର୍ଥ ତଥା କର୍ମ ନିଯୁକ୍ତି ଦେବାର ପ୍ରଲୋଭନ ଦେଖାଇ ଆପଣଙ୍କ ସହିତ ଏହି ଅନୈତିକ କାର୍ଯ୍ୟ କରନ୍ତି। ତେଣୁ ବାହାରେ ରହି କାମ କରୁଥିବା ମୋ ଭଉଣୀମାନଙ୍କ ପାଇଁ ଭାଇମାନଙ୍କ ପାଇଁ ବିଶେଷ ଅନୁରୋଧ କି ଯିଏ ବି ବାହାରେ ରହି କାମ କରୁଛ ସଠିକ୍ ତଥ୍ୟ ନେଇ କାମ କର ଏବଂ ଏମିତି କିଛି ଲୋକ ତଥା ଅନୁଷ୍ଠାନଙ୍କ ଠାରୁ ଦୂରେଇ ରୁହ, ନିଜେ ସୁରକ୍ଷିତ ରୁହ, ଅନ୍ୟମାନଙ୍କୁ ସୁରକ୍ଷିତ କର। ରହିଲି, ଜୟ ଜଗନ୍ନାଥ।